ଖୁସି କହିବ ମୁଁ କାହିଁକି ବାହାରିନି ଏତେ କଷ୍ଟ କାହିଁକି କରିବି ଆୟା ନ ପକେଇଲେ ହବ ନା ଆଈକୁ ଜଣେଇଲେ କି ଦୁହେଲ କରିନି ହେଲା ଆଈ ଆସି ବଡ ମାଉସୀ କୁ ସ୍ୱପ୍ନ କରିନି ଜିନିଷ ପୁଅ ବାହାର କଲେ ମତେ କାହିଁ ଜଣେଇଲେ ତାଙ୍କ ମନ ହାତ ସେଇଟା ଦେଇଦେ ସେଇ କଣାର ଆଉ ଗୋଟେ କଣା କରିଦେବେ କାନିଗୁଡ଼ି ଟେକ ଏମିତି ଏମିତି କରବ ଏମିତି ମାନେ ଏମିତି ହାତ କର ହଁ ପାଣି ଯେମିତି ପଡିବନି ତଳେ ହେଲା ସେଇଠି ବୁଲେଇବ ସେଇଠି ତିନି ତପା ରଖ ସେଇଠି ହେଇଗଲା ହେଇଗଲା ମଝିର ମଝିର ହଁ ଛଡ଼ାଇଲେ ପୁରା ଆଉ ଥରେ ମୁଣ୍ଡିଆ ନା ଆଉ ଥରେ।